ଚିକିତ୍ସାର ସୁବିଧା ଏବଂ 18 କୋଟିରୁ ଅଧିକ ଆୟୁଷ୍ମାନ କାର୍ଡ଼ର ବିତରଣ ଭାରତବର୍ଷରେ ସମାପ୍ତ ହୋଇସାରିଲାଣି। କରୋନା 1 କରୋନା 2 ବାବଦରେ ବି ଆମେ ସମସ୍ତେ ଅବଗତ ଅଛୁ ଏବଂ ଆମେ କରୋନାକୁ ସାମ୍ନା ମଧ୍ୟ ବରଗଡ଼ ଜିଲ୍ଲାରେ କରିଛୁ। ସେଥିରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ, ଯେନ୍ କାର୍ଯ୍ୟକ୍ରମରେ ଭାରତବର୍ଷର 200 କୋଟି ଲୋକଙ୍କ ଆମେ ଟିକାକରଣ କାର୍ଯ୍ୟ ସମାପ୍ତ କରିସାରିଲୁଣି ଏବଂ ପୃଥିବୀର ଏଇଟା ଗୋଟେ ମେଗା ପ୍ରୋଗ୍ରାମ, ଯେନ୍ ପ୍ରୋଗ୍ରାମରେ ଲୋକ ସଂଖ୍ୟା କମ୍ ଥିବାର ସମୃଦ୍ଧ ଦେଶମାନେ ମଧ୍ୟ ଏ ପରିମାଣର ଟିକାକରଣ କରବା ଲାଗି ସକ୍ଷମ ନାହିଁ, ଯେନ୍ ପରିମାଣର ଟିକାକରଣ ଭାରତବର୍ଷରେ ହେଇଛି ଏବଂ ସେଇଟା ପୁଣି ଇଣ୍ଡିଜିନିୟସ୍ ଆମର ବୈଜ୍ଞାନିକ ଆମର ଡାକ୍ତରଙ୍କ ଉଦ୍ୟମରେ ଟିକା ତିଆରି କରବାର ଏବଂ ଟିକା ଆବଣ୍ଟନ କରବାର 8,737 ଜନ ଔଷଧୀ କେନ୍ଦ୍ର, ଯେନ୍ ଜନ ଔଷଧୀ କେନ୍ଦ୍ରର ମାଧ୍ୟମରେ ଶସ୍ତାରେ ଔଷଧ ମଧ୍ୟ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟ କେନ୍ଦ୍ର ସରକାର ନିଜର ହାତକୁ ନେଇଛନ୍ ଏବଂ ସଫଳତାର ସହିତ କରୁଛନ୍। ବିଗତ 8 ବର୍ଷ ଭିତରେ ଭାରତବର୍ଷରେ ନୂଆ କରି 15 ଏମ୍ସ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ମଧ୍ୟ ସ୍ଥାପନ ହୋଇଛି। ବିଗତ 8 ବର୍ଷ ଭିତରେ 200ରୁ ଅଧିକ ମେଡ଼ିକାଲ କଲେଜ ମଧ୍ୟ ଭାରତବର୍ଷରେ ପ୍ରତିଷ୍ଠା ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ପର୍ଯ୍ୟାୟକ୍ରମେ ଖୋଲିବାର ଯେନ୍ ଯୋଜନା ରଖିଛନ୍ ସେଇଟା ବି ଲକ୍ଷ୍ୟ ରଖାଯାଇଛି। 2024 ଶେଷ ସୁଦ୍ଧା ଭାରତବର୍ଷର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲାଯାଇପାରିବ। ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି ଭାରତର ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଗତକାଲି 11ତମ କିସ୍ତି ପୈଠ କରାଗଲା ଏବଂ 11ତମ କିସ୍ତି ପୈଠ କଲା ପରେ 11.30 କୋଟି କୃଷକଙ୍କ ପାଖରେ ସବୁ କିସ୍ତି ମିଶିକରି 2,00,000,000 କୋଟି ଟଙ୍କାରୁ ଅଧିକ ଧନରାଶି ଚାଷୀମାନଙ୍କ ପାଖରେ ମୁହିଆ କରାଯାଇପାରିଛେ। କିଷାନ କ୍ରେଡ଼ିଟ କାର୍ଡ଼ ଆବଣ୍ଟନ ଏବଂ ଆବଣ୍ଟନରେ 3 କୋଟିରୁ ଅଧିକ ଲୋକଙ୍କ ପାଖରେ କିଷାନ କ୍ରେଡ଼ିଟ କାର୍ଡ଼ ମଧ୍ୟ ମୁହିଆ କରାଯାଇ ସାରିଲାନ। ଆଗରୁ ୟୁରିଆର ଯେଉଁ ସମସ୍ୟା ଥିଲା ସେ ୟୁରିଆର ସମସ୍ୟାର ଅଭାବୀକୁ ସମାଧାନ କରିବାରେ ନିମ୍ କୋଟେଡ୍ ୟୁରିଆର ବ୍ୟବହାର ଆରମ୍ଭ କଲାପରେ ଭାରତବର୍ଷରେ ଯେନ୍ ପରିମାଣର ଅଭାବୀ ତିଆରି ହେଉଥିଲା ସେ ଅଭାବୀ ବହୁତ ପରିମାଣରେ ମୁକାବିଲା କରାଯାଇପାରିଛି। ଏବଂ ଅପରେସନ୍ ଗଙ୍ଗା ବାବଦରେ ବି ସମସ୍ତେ ଅବଗତ ଅଛନ୍, ଅପରେସନ୍ ସହାୟତା ବାବଦରେ ବି ସମସ୍ତେ ଅବଗତ ଅଛନ୍। ୟୁକ୍ରେନ୍ ସାଙ୍ଗରେ ରୁଷର ଯୁଦ୍ଧ ସମୟରେ ପ୍ରାୟ 26,000 ଭାରତୀୟ ଛାତ୍ର ଯେନ୍ମାନେ ୟୁକ୍ରେନ୍ରେ ପାଠ ପଢ଼ୁଥିଲେ ସେମାନଙ୍କୁ ଉଦ୍ଧାର କରବାର ସଫଳ କାର୍ଯ୍ୟ ମଧ୍ୟ ସରକାର କରିଛନ୍। ବିଗତ 8 ବର୍ଷ ଭିତରେ ଆତଙ୍କବାଦକୁ ରୋକବାର ଲାଗି ଭାରତ ସରକାର ଅତୀତର ସମସ୍ତ ରେକର୍ଡ଼ ପ୍ରକୃତରେ କେବେ ଆମେ ପାକିସ୍ତାନର ଯେଉଁ ଛାୟା ଯୁଦ୍ଧ ଏବଂ ସୀମାପାର ଆତଙ୍କବାଦ, ଯେନ୍ ଆତଙ୍କବାଦର ଶିକାର ହୋଇକରି ମୁମ୍ବାଇ ଭଳିଆ ସହର ମଧ୍ୟ ଆକ୍ରମଣର ଶିକାର ହୋଇଥିଲା, ପାର୍ଲାମେଣ୍ଟ ମଧ୍ୟ 2002 ମସିହାରେ ଆକ୍ରମଣର ଶିକାର ହୋଇଥିଲା, ହାଇଦ୍ରାବାଦ ହୋଇଥିଲା, ବେଙ୍ଗାଲୁରୁ ହୋଇଥିଲା, ଏବେ ମୋଟାମୋଟି ଆତଙ୍କବାଦ ବ୍ୟାପକ ଭାବରେ ଭାରତବର୍ଷରେ କମିଛି। କେବଳ ଜାମ୍ମୁ କାଶ୍ମୀର ଭେଲିକୁ ଛାଡ଼ିଦେଲେ ବିଗତ 8 ବର୍ଷ ଭିତରେ ମୋଟାମୋଟି କାଶ୍ମୀର ବାହାରେ ଆତଙ୍କବାଦ ମୋଟାମୋଟି ସମାପ୍ତ ହୋଇଛି କହିଲେ କିଛି ଅତ୍ୟୁକ୍ତି ନାହିଁ ହୁଏ। ତାର ସାଙ୍ଗରେ ସାଙ୍ଗରେ ଭାରତବର୍ଷର ସମ୍ମାନ ଏବଂ ଗୌରବ ସାରା ପୃଥିବୀରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଢ଼ିଛି। ସେ ତାର ରେପ୍ଲିକା ଟିକେ ମୁଇଁ କହିଦେବାର ଲାଗି ଚାହୁଁଛି। ବରଗଡ଼ ପାର୍ଲାମେଣ୍ଟରୀ କନଷ୍ଟିଚୁଏନ୍ସିରେ ଯେନ ଯୁଡ଼େ ଜିଲ୍ଲା ଅଛେ, ଗୋଟେ ହେଉଛେ ବରଗଡ଼ ଜିଲ୍ଲା, ଗୋଟେ ହେଉଛେ ଝାରସୁଗୁଡ଼ା ଜିଲ୍ଲା, ପ୍ରଧାନମନ୍ତ୍ରୀଙ୍କର
ନିଜସ୍ୱ ହସ୍ତକ୍ଷେପ ଫଳରେ ଏବଂ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ସାହାଯ୍ୟ ଫଳରେ ଆଜି ବରଗଡ଼ରେ ମଧ୍ୟ ଯେଉଁ ସବୁଥିରୁ ବଡ଼ ଡିମାଣ୍ଡ ଥିଲା ଯେ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ ସେଟା ମଧ୍ୟ ମଞ୍ଜୁରୀ ପ୍ରାପ୍ତି କରିଛେ ଏବଂ ତାକେ ବ୍ଲୁ ବୁକ୍ ବୋଲି କହୁଛନ୍ ଯେନ୍ ନୂଆ ରେଳପଥ ରେଲ ବିଭାଗ ନିଜର ହାତକୁ ନେସି ତାକୁ ବ୍ଲୁ ବୁକ୍ରେ ଏଣ୍ଟ୍ରି କଲାପରେ ସେଟା କେନ୍ଦ୍ର ସରକାର ଏବଂ ରେଲ ବିଭାଗର କାର୍ଯ୍ୟର ଅନ୍ତର୍ଭୁକ୍ତ ହେଉଛି ଆମର ଏଇ ରେଲ ପଥଟା ମଧ୍ୟ ବ୍ଲୁ ବୁକ୍ରେ ସ୍ଥାନ ପାଇଲାନ ଏବଂ 142 କିଲୋମିଟର ଏଇ ରେଳପଥ ଲାଗି ଯେନ୍ ଜମି ଅଧିଗ୍ରହଣ ହେବା ତାର ସର୍ଭେ କାମ ମଧ୍ୟ ଗୋଟେ ଓଡ଼ିଶା ରେଲ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନର ମାଧ୍ୟମରେ ସେ କାମ ମଧ୍ୟ ଆରମ୍ଭ ହେଲାନ ଥରେ ଜମି ଏବଂ ହିତା ଯେଉଁମାନେ ଜମିର ମାଲିକ ସେମାନଙ୍କୁ ଚିହ୍ନଟ କଲାପରେ ଜମି ଅଧିଗ୍ରହଣ ମଧ୍ୟ କାମ ଆରମ୍ଭ ହୋଇଯିବା ଏବଂ ଥରେ ଜମି ଅଧିଗ୍ରହଣ ହେଲା ପରେ ରେଲ ପଥ ବିସ୍ତାର କରିବାର କାମ ରେଲ ବିଭାଗ ନିଜର ହାତକୁ ନେବ 425 କୋଟି ଟଙ୍କାରେ ବରଗଡ଼ ବଲାଙ୍ଗୀରର ରାସ୍ତାରେ ମଧ୍ୟ ବରଗଡ଼ରୁ ବରପାଲି ପର୍ଯ୍ୟନ୍ତ ଫୋର୍ ଲେନ୍ ହେଉଛି ଫୋର୍ ଲେନ୍ ୱିଥ୍ ଇଲେକ୍ଟ୍ରିଫିକେସନ୍ ଏବଂ ବରପାଲିର ଆଗେ ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ମଞ୍ଜୁର କରିଛନ୍ ଇଣ୍ଟରଷ୍ଟେଟ୍ କନେକ୍ଟିଭିଟି ଭିତରେ ବି ବହୁତ ଦିନର ଦାବି ଥିଲା ଲକ୍ଷ୍ମରା ଯେନ୍ମାନେ ଗାଁର ଉଭୟ ପାର୍ଶ୍ୱର ଲୋକମାନେ ବର୍ଷା ସମୟରେ ଏପଟରୁ ସେପଟ ଯାଇ ନାଇଁ ପାରୁଥି ସେଟା ମଧ୍ୟ ସାଙ୍କ୍ସନ୍ କରିଛେ ବରଗଡ଼ ଭଟଲି ରୋଡ଼ ୱାଇଡ଼ନିଂ ଲାଗି ପଦମପୁର ପାଟନାଗଡ଼ ରୋଡ଼ ୱାଇଡ଼ନିଂ ଲାଗି 40 କୋଟି 35 କୋଟି ଟଙ୍କା ଏବଂ ତାର ସାଙ୍ଗରେ ସାଙ୍ଗରେ ବହୁତ ଦିନର ଗୋଟେ ଦାବି ଥିଲା ଯେ ଝାରସୁଡ଼ା ଏବଂ ବରଗଡ଼ ଜିଲ୍ଲାକେ ଜୁଡ଼ବାର୍ ଲାଗି ଲଖନପୁର ବ୍ଲକ୍ ଏବଂ ଅମ୍ବାବନା ବ୍ଲକ୍କେ ଜୁଡ଼ବାର୍ ଲାଗି 475 କୋଟି ଟଙ୍କାର ହୀରାକୁଦ ଜଳଭଣ୍ଡାର ଉପରେ ବ୍ରିଜ୍ କରିବା ଲାଗି ମଧ୍ୟ କେନ୍ଦ୍ର ସରକାର ପଇସା ମଞ୍ଜୁର କରିଛନ୍ ସୋହେଲା ରାମପୁର ଜଗନ୍ନାଥ ରୋଡ଼ ମଧ୍ୟ ନ୍ୟାସନାଲ୍ ହାଇୱେ ନିଜର ହାତକୁ ନେଇଛି ଡବ୍ଲିଂ ଅଫ୍ ଝାରସୁଗୁଡ଼ା ଟିଟିଲାଗଡ଼ ରେଲ ଲାଇନ୍ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ ଅପରିନ୍ନ ଝାରସୁଗୁଡ଼ା ଜିଲ୍ଲାରେ ପ୍ରକୃତରେ କୋଇଲା ଖଣିଟା ଝାରସୁଗୁଡ଼ା ଜିଲ୍ଲାରେ ଅଛି କିନ୍ତୁ ତାର ଯେଉଁମାନେ ବାସଚ୍ୟୁତ ହେଉଥିଲେ ସେମାନଙ୍କର ଟ୍ରାଇବୁନାଲ୍ କୋଲ୍ ଟ୍ରାଇବୁନାଲ୍ ଢେଙ୍କାନାଳରେ ଥିଲା ପ୍ରାୟ 40 ବର୍ଷ ଧରିକରି ଢେଙ୍କାନାଳରୁ ସେଟା କାର୍ଯ୍ୟକ୍ଷମ ଥିଲା ଇଏ ସରକାର ତାକୁ ଢେଙ୍କାନାଳରୁ ଝାରସୁଗୁଡ଼ାକେ ସ୍ଥାନାନ୍ତରିତ କରିଛନ୍ ଏବଂ ସେଟା କାର୍ଯ୍ୟକ୍ଷମ ଆରମ୍ଭ ହେଲାନ କରୋନା ସମୟରେ ସମସ୍ତେ ଦେଖିଛନ୍ ଏବଂ ମାନେ ପଦମପୁରଠୁ ଆରମ୍ଭ କରିକରି ବନବାହାଲ ପର୍ଯ୍ୟନ୍ତ ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 3x3 6 ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ସ୍ଥାପିତ ହୋଇପାରିଛି 28 ନୂଆ ରୁରାଲ ପୋଷ୍ଟ ଅଫିସ୍ ଭାରତବର୍ଷର ବିଭିନ୍ନ ଜିଲ୍ଲାରେ ରୁରାଲ ପୋଷ୍ଟ ଅଫିସ୍ ମାନେ ହେଇଛି ସେଥିରେ ଆମର ବରଗଡ଼ ଜିଲ୍ଲାରେ 28 ଏବଂ 12 ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ନୂଆ ରୁରାଲ ପୋଷ୍ଟ ଅଫିସ୍ ମଧ୍ୟ କେନ୍ଦ୍ର ସରକାର ଖୋଲିଛନ୍ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ହସ୍ତତନ୍ତ୍ରର ହବ୍ ସେଣ୍ଟର ହେ ବରଗଡ଼ ସେ ହବ୍ ସେଣ୍ଟରରେ ଗୋଟେ କେନ୍ଦ୍ର ସରକାରଙ୍କ ଟେକ୍ସଟାଇଲ୍ ମିନିଷ୍ଟ୍ରି ଗୋଟେ ପ୍ରୋଜେକ୍ଟ ତିଆରି କରିଛି ଏବଂ 40 କୋଟି ଟଙ୍କାର ଅନୁଦାନରେ ହସ୍ତତନ୍ତ୍ରର ବିକାଶ ଲାଗି ହସ୍ତତନ୍ତ୍ରରେ କାମ କରୁଥିବା କୁଶଳୀ କାରିଗରମାନଙ୍କର ଉନ୍ନତି ଲାଗି ବହୁତରେ ମେଗା ଟେକ୍ସଟାଇଲ୍ ପାର୍କ କରିବା ଲାଗି ଆମେ ଉଦ୍ୟମ କରୁଥିଲୁ ସେଟା ମଧ୍ୟ ପେଣ୍ଡିଂ ଅଛି କିନ୍ତୁ ତା ଲାଗି 500 ଏକର ଜମି ଦରକାର 500 ଏକର ଜମି ମିଳିବାର ପୂର୍ବରୁ ମିନି ଟେକ୍ସଟାଇଲ୍ ପାର୍କ କରିବା ଲାଗି ମଧ୍ୟ 40 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନର ଅପେକ୍ଷାରେ ଅଛି ମହାଦୀ କୋଇଲା କମ୍ପାନୀର ସହାୟତାରେ ମଧ୍ୟ ଆମର ଏଇ ଅଞ୍ଚଳରେ
हस्तंत्र विकास लगी प्राय 22टा गाँव रे 22टा गाँव रे सेंटर माने मंजूरी आरंभ कलान तो सामग्रिक भाव में 8 वर्षर नरेन्द्र मोदी सरकार देशर विकास लगी देशर विभिन्न प्रदेश विकास लगी एवं रोड कनेक्टिविटी क्षेत्र में ओडिशा सब सबुत्र पर्याप्त धनराशि प्रकृत में बरगढ़ पार्लियामेंट कन्स्टिट्युएंसी रे प्रधानमंत्री सड़क योजना रे केंद्र सरकार अर्थ मंजूर कर 2022 योजना देशर शिक्षा नुआ शिक्षानी 2022 प्रणयन होगा फल शिक्षार विकास क्षेत्र में मध्य सारा भारत बर्ष अग्रगति चली क्रम आज आपण मानते इंटराक्शन करवार लगी हमको सुजोग मिलला एवं 2024 शेष सुधा विभिन्न योजना जेनटा कार्यकारी आरंभ हो आम लक्ष्य रखीचु 2022-24 सुधा जेन गरीब कल्याण योजना सब भारत बर्षर समस्त हिताधिकारी मान पाखे पहुँची पार्बा यहाँ मोटामोटी तार स्केचटा छोट लिपलेट आकार प्रस्तुत होवर्णन कर दूचु तार बाहर जेनटा आप जानवा लगी चाहिए अधिका जानवा लगी चाहिए झारसुगुड़ा एयरपोर्ट आरंभ है भारत बर्षर सब मेगा सहर के एवं भितर 135 एकड़ जमी राज्य सरकार प्रदान कर सारे तार एक्सपानसन लगी बर्तमान दे जोड़े हैंगओवर अच्छे लैंडिंग स्टेशन 4टा लैंडिंग स्टेशन करवा लगे प्रयास चलुचे आगामी किसी वर्ष भितर आम आशा करमु जे एवं आपण मान सूचना लगी आप जानते मन पकड़ लगे चाहूचे सारा भारत बर्ष उड़ान स्कीम झारसुगुड़ा सारा भारत बर्ष प्रथम स्थान अधिकार कला जिन लगी उड़ान स्कीम वार्षिक उत्सव झारसुगुड़ा पालित होता सिविल एविएशन मिनिस्टर उपस्थित थे झारसुगुड़ा एयरपोर्ट आहरी विकास करवार बाबद से प्रतिश्रुति संभावना बाबद उल्लेख कर पार्लियामेंट में सिविल एविएशन मिनिस्टर बजेट समय में झारसुगुड़ा को स्वतंत्र भाव उल्लेख कर झारसुगुड़ रायगढ़ रास्ता जेनटा NH 53 बोली कौन तार 4 लेनिंग करवा लगे डिटेल प्रोजेक्ट रिपोर्ट प्रस्तुत चलचे लीरारी बनबहाल पाखे झारसुगुड़ लीरारी पाखे भारत बर्षर सबुठ बृहत 6टा जेन इको पार्क हो भितर गोटे भी बरगढ़ निर्वाचन मंडली झारसुगुड़ा जिलार लीरारी थे कम चली प्रथम पर्याय कम समाप्त हो गलान तेणु विभिन्न क्षेत्र में विकास लगी सारा भारत बर्ष प्रधानमंत्री नरेन्द्र मोदी नेतृत्व में जेन कम चली आत्मनिर्भरशील भारत निर्माण करवा लगे जेन प्रयास चली व्यापक भाव में भारत सरकार सफल होइछन आपण मान आशीर्वाद भगवान आशीर्वाद भोटर मान आशीर्वाद मुझे जेन जगार अच्छे आपण मन को सूचना करवा लगी चाहूँ जे आत्मनिर्भर भारत तैयारी करवा लगी जेन आम निर्भरशीलता थिला अन्य देश उपरे आजिकल डिफेन्स क्षेत्र में 74% डिफेन्स प्रोडक्ट इंडिजिनियस निजस्व कारीगरी कौशल प्रस्तुत अस्त्रशस्त्र भारत बर्ष निजे उत्पादन करवाटा आरंभ कलान एवं उत्पादित द्रव्यर रप्तानी करवाटा आरंभ कलान तेणु सामग्रिक भाव में विगत 8 वर्ष भितर देश आगौचे सबका साथ सबका विकास सबका विश्वास एवं सभी का प्रयास ये मंत्र रे भारत सरकार चलीचन एवं आम आशा करमु आगामी 2024 सुधा विभिन्न विकासमूलक कार्य एवं मुख्यतः गरीब कल्याण योजना गरीब रु गरीब हिताधिकारी 10 कोटी लोक आम महिला मान भारत बर्षर उज्ज्वला योजन आम गैस संजोग से घरे पारिचु तेणु घर घर पीवा लगी पा घरे इलेक्ट्रिसिटी घरे पायखाना एवं घरे गैस गोटे घर गोटे महिला लगी घर टाके
ସର୍ବସମ୍ପନ୍ନ ସମ୍ପନ୍ନ କରବାର୍ ଲାଗି ଯେନ୍ ପ୍ରୟାସ ଆରମ୍ଭ ହୋଇଛି ସେଥିରେ ବହୁତ ଅଗ୍ରଗତି କରିଛି ଏବଂ 2024 ସୁଦ୍ଧା ସେ କାର୍ଯ୍ୟ ମୋଟାମୋଟି ଭାରତବର୍ଷରେ ଆମେ ସମାପ୍ତ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବରଗଡ଼ ଜିଲ୍ଲା ଗୋଟେ ଶିଳ୍ପମୁକ୍ତ ଜିଲ୍ଲା ହୋଇଗଲାନ ମୋଟାମୋଟି, ସେଥିରେ ଇଥେନଲ୍ ପ୍ଲାଣ୍ଟ IOCL BPCL ଗୋଟେ ଇଥେନଲ୍ ପ୍ଲାଣ୍ଟ ଚାଲିଛେ। ପ୍ଲାଣ୍ଟର କାମ ଅଗ୍ରଗତି କଲାନ, ସେଟା ବି ଭାବୁଛୁ ଆମେ 2022 ଶେଷ ସୁଦ୍ଧା ସମାପ୍ତ ହୋଇଯିବା ବୋଲିକିରି, ଯାହାର ଫଳରେ ଇନର ଯେନ୍ମାନେ ଚାଷୀମାନେ ଅଛନ୍ ସେମାନେ ବି ଉପକୃତ ହେବେ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବରଗଡ଼ର ଯୁବକମାନେ ନିଯୁକ୍ତି ପାଇବାର ସୁଯୋଗ ପାଇବେ, ଏବଂ ଯେନ୍ମାନେ ଚାଷୀମାନେ ଅଛନ୍ତି ଯେନ୍ମାନେ ପୁଆଲ ନଷ୍ଟ ହେଉଥିଲା, ଦୁଇ ପଇସା ସ୍ଥିତି ଉପାର୍ଜନ କରି ନ ପାରୁଥି, ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କର ବହୁତରେ ପୁଆଲ ନାଡ଼ ଯାକେ ଆମେ କହୁଛୁ ସେଇଟା ଇଥେନଲ୍ ପ୍ରଡ଼କ୍ସନରେ ସହାୟକ ହେବା। ପ୍ରଦୀପ ବାବୁ ବି ଅଛନ୍ ଇନ, ନରସିଂହନାଥ ଆମର ସବୁଥିରୁ ବଡ଼ ଆରାଧନାର ପୀଠ ଆଏ, ସେଇଟା ମଧ୍ୟ ESI ଭାରତ ସରକାର ନିଜର ହାତକେ ନେଇଛନ୍ତି ତାର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣର କାମ। ନରସିଂହନାଥର ବିକାଶ ଲାଗି ମଧ୍ୟ ଗୁଡ଼ିଏ CSR ପଇସା, ରାଜ୍ୟ ସରକାରଙ୍କ ପଇସା ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ତାର୍ ଲାଗି ମଧ୍ୟ ବଡ଼ ଯୋଜନା ପ୍ରସ୍ତୁତ ହେଉଛି। ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ସେଥିରେ ହାତ ଲଗେଇଛେ। ତେଣୁ ପ୍ରୟାସ ଚାଲିଛି, ଆପଣମାନଙ୍କର ସହଯୋଗରେ ଆପଣମାନଙ୍କର ସମର୍ଥନରେ ଚାଲିଛେ। ଆମେ ଆଶା କରୁ ଆଗାମୀ ଦିନରେ ବାକି ଯେତେ ପୁରୁଣା କାର୍ଯ୍ୟ ସବୁ ଅଛେ ସେଇଟା ଆହୁରି ତ୍ୱରାନ୍ୱିତ ହେବା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାପ୍ତ ହେବା। କ'ଣ ଯୋଡ଼ବା ଲାଗି ଚାହିଁବ? ଢେଙ୍କାନାଳରେ ଚାଲିଥିଲା ବହୁତରେ 1980 ମସିହାରୁ MCLର କୋଲ ଟ୍ରାଇବୁନାଲ ଢେଙ୍କାନାଳରୁ ଅପରେଟ୍ କରୁଥିଲା। ଆମର ଇନ ଚାଷୀମାନେ ଯେନ୍ମାନେ ବାସଚ୍ୟୁତ ହେଉଥିଲେ ସେମାନଙ୍କୁ ଢେଙ୍କାନାଳ ଯିବାକେ ପଡ଼ୁଥିଲା ତାଙ୍କର କେସ୍ ଦାଖିଲ କରିବା ଲାଗି। 2021 ଡିସେମ୍ବର ମାସରୁ କାର୍ଯ୍ୟକ୍ଷମ ହୋଇଗଲା, ଆମେ ଝାରସୁଗୁଡ଼ାରେ ସେଟା ବନ୍ଦ ହୋଇଗଲା, ଢେଙ୍କାନାଳରେ ବନ୍ଦ ହୋଇଗଲା ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ଷମ ହୋଇଗଲା। ଦେବ୍ରିଗଡ଼ ଅଭୟାରଣ୍ୟ ଏଗ୍ରିକଲଚର ବାବଦରେ ବି ଟିକେ କହିଦେଉଛି। ଆମେ ଆମର ଗୋଟେ ଜିନିଷ ଅଛି ଯେ ପାର୍ଲାମେଣ୍ଟରେ ବି ମୁଁ ଉଲ୍ଲେଖ କରିଥିଲି ଏବଂ ପାର୍ଲାମେଣ୍ଟରେ ଉଲ୍ଲେଖ କରିଥିଲି ଯେ OUET ର ଆବଶ୍ୟକତା ଯଦି ଓଡ଼ିଶାର କେନ୍ ଜାଗାରେ ବେଶୀ ଅଛି ସେଟା ହେଉଛି ବରଗଡ଼। ଓଡ଼ିଶାର 6 ଭାଗରୁ ଭାଗେ ଧାନ ବରଗଡ଼ରୁ ହିଁ ଉତ୍ପାଦନ ହେଉଛି। ତେଣୁ ଗୋଟେ କୃଷି ବିଶ୍ୱବିଦ୍ୟାଳୟ OUET ଢାଞ୍ଚାରେ ଗୋଟେ କୃଷି ବିଦ୍ୟାଳୟ ବରଗଡ଼ରେ ସ୍ଥାପନ ଲାଗି ଏବଂ ପଦମପୁର ସବ୍ ଡିଭିଜନ୍ଟା ପୁରା କ୍ଷେତ୍ରରେ ବଞ୍ଚିତ ହେଉଛି, ଯେଉଁଟା କୃଷି ବିଜ୍ଞାନ କ୍ଷେତ୍ର ଗମ୍ଭାରୀପାଲିରେ ଗୋଟେ ଅଛି, ଦ୍ୱିତୀୟ କୃଷି ବିଜ୍ଞାନ କେନ୍ଦ୍ର ପଦମପୁରରେ କରବାର୍ ଲାଗି ସେଇଟା ମଧ୍ୟ ପ୍ରୋସେସିଂ ଭିତରେ ଅଛି। ଏବଂ ଆଉ ଗୋଟେ କୁନାବକେ ଉଲ୍ଲେଖ କରିବା ଲାଗି ଚାହୁଁଛନ୍ତି ଯେ ପଦମପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବାର ଲାଗି ମଧ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହୋଇଥିଲା ଏବଂ ପାର୍ଲାମେଣ୍ଟରେ ମଧ୍ୟ ମୁଁ ଉପସ୍ଥାପନା କରିଥିଲି। ସେଥିର ପ୍ରସ୍ତାବନା ହେଉଛି ଯେ ସେ ପ୍ରସ୍ତାବନାଟା ଜିଲ୍ଲା ପ୍ରଶାସନ ତରଫରୁ ହେବା, ଜିଲ୍ଲା ପ୍ରଶାସନ KBK ଲାଗି କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ଜାଗା ସ୍ଥିରୀକୃତ କରିବେ, ଜାଗା ହସ୍ତାନ୍ତର କରିବାର ଲାଗି ସ୍ୱୀକୃତି ଦେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର କେନ୍ଦ୍ର ବନାବାର ଭିତରେ ଯେନ୍ ବର୍ଷେ 2 ବର୍ଷ ଲାଗ୍ବା ସେ ଭିତରେ ଅସ୍ଥାୟୀ କୋଠରୀ ଯଦି ଦେବେ ବେଲେ କେନ୍ଦ୍ର ସରକାର ରାଜି ହେଇଛନ୍। ଯେନ୍ ଦିନ ଏତିକି ଫର୍ମାର ପ୍ରପୋଜାଲ ରାଜ୍ୟ ସରକାର ଠାରୁ ଆମକୁ ପହଞ୍ଚି ଆସ୍ବା, ତାର ନେକ୍ସଟ ଶିକ୍ଷାବର୍ଷରୁ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଫଙ୍କସନ୍ ପଦମପୁରରେ ଆରମ୍ଭ କରିଲୁ। ଆଉ ଏଇଟା ଯେନ୍ଟା କହୁଛନ୍ ଦେବ୍ରିଗଡ଼ ବିଷୟଟା, ଦେବ୍ରିଗଡ଼ର ଅଫିସ୍ ଗୋଟେ ଜାଗାରେ ଅଛି ଆଉ ଅଞ୍ଚଳଟା ଗୋଟେ ଜାଗାରେ ଅଛି ଆଉ ଅଫିସ୍ଟା ଗୋଟେ ଜାଗାରେ ଅଛି, ସେ ବାବଦରେ ଆମେ ପ୍ରୟାସ କରିବା ଯେନ୍ତା ଏଇ କାର୍ଯ୍ୟାଳୟଟା ହସ୍ତାନ୍ତର ହେଇକିରି ବରଗଡ଼କେ ଆସବା। ବରଗଡ଼ ଜିଲ୍ଲାର ପ୍ରୋଜେକ୍ଟ ସମ୍ବଲପୁର ଜିଲ୍ଲା ଫାଇଦା
ନାଇଁ ତାର ଏକ୍ସଟେନସନ୍ ଆମେ କରିପାରୁ ତ ଅଲରେଡ଼ି ହେଇଗଲାନ କୃଷି ବିଜ୍ଞାନ କେନ୍ଦ୍ରର ବାଉଣ୍ଡ୍ରି ଅଛି ଲାଗୁଛି ଏକଦମ ବାଉଣ୍ଡ୍ରି ଅଛି ଲାଗୁଛି ଦେଖିଲେ ସମ୍ବଲପୁର ଚାଲ ଯୋଡ଼େ ଯୋଡ଼େ ପଏଣ୍ଟ ୱେଲ୍ ନୋଟେଡ୍ ହେ ଗୋଟେ ଦେବ୍ରିଗଡ଼ ଅଭୟାରଣ୍ୟର ଅଫିସ୍ ଏବଂ ଗମହାରିପାଲିର ଏକ୍ସଟେନସନ୍ ଇ କମାଣ୍ଡ ଏରିଆ ଆଡ଼େ କମାଣ୍ଡ ଏରିଆ ନାଇଁ ସେଟା ଅଛେ ଗୁଡ଼ୁଭୟା ତ ଭିତରେ ଲାଭ ଉଠେଇ ପାର୍ବା ଆମେ ଇଆଡ଼େ ବରଗଡ଼ ବ୍ଲକ୍ ଆଡ଼େ ଯଦି ଏକ୍ସଟେନସନ୍ ଆସିପାର୍ବା ବୋଲେ ଆଉ ଆହୁରି ଲୋକ ଉପକୃତ ହେବେ ଓୟୁ ଏଠି ଗୋଟେ ପୁରା ଏଜେଣ୍ଡାରେ ଅଛି ଯେନ୍ତା ଓୟୁ ଏଠି ଯଦି ହେବାର କଥା ହେଲେ ବରଗଡ଼ରେ ହେବା କଥା ମେଡ଼ିକାଲ କଲେଜଟା ଲାଇନ୍ରେ ଅଛି ଏଟା ଆମର ନେକ୍ସଟ ଟର୍ଣ୍ଣରେ ଆମର ପଡ଼ବା ଝାରସୁଡ଼ା ବରଗଡ଼ ଉଭୟ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପିତ ହେବା ଆଉ ମୋତେ ଲାଗୁଛି ଆସନ୍ତା ଆର୍ଥିକ ବର୍ଷରେ ବରଗଡ଼ଟା ଆମର ସ୍ଥାନ ପାଇଯିବ ଆଉ ଓଡ଼ିଶାରେ ନଅଟା ଦଶଟା ଜିଲ୍ଲାରେ ହେଇଗଲାନ